ଆଜି ପ୍ରସ୍ତୁତ କରୁଛି ମୁଁ ଆରବିକ୍ ମଖନ ଚିକେନ୍। ଏଥିପାଇଁକି ନେଇଛି 200 ଗ୍ରାମର ଚିକେନ୍, 1 କପ୍ ଦହି, 1 ଚାମଚ ରସୁଣର ବଟା, 1 ଚାମଚ ଦେଲି ଅଦାର ବଟା। ତାପରେ ଦେବି ମୁଁ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଲୁଣ। ଏଇଟା ହେଉଛି ଆରବିକ୍ ମଖନ ଚିକେନ୍ କରି। ମଖନ ମାନେ ଆପଣ ଜାଣିପାରୁଥିବେ, ଏହାର ଗ୍ରେଭିଟା କ୍ରିମି ଗ୍ରେଭି ହେବ। ତ ଏମିତି ଆମେ ଦହି ଦେଲା ପରେ ତାପରେ ସବୁତକ ଭଲକି ଗୋଳାଗୋଳି କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଅଧଘଣ୍ଟା ପର୍ଯ୍ୟନ୍ତ ରଖି ସାରିଲା ପରେ ତାପରେ ଅଳ୍ପ ଟିକେ ବଟର୍ ନେଇ ସେହି ବଟର୍ରେ ହିଁ ଆମେ ଚିକେନ୍କୁ ଫ୍ରାଏ କରିବା। ତ ଏବେ ଅଧଘଣ୍ଟା ହେଇଗଲାଣି। ଫ୍ରାଇଂ ପ୍ୟାନ୍ରେ ମୁଁ ବଟର୍ ନେଇଛି। ବଟର୍ ମେଲ୍ଟ କଲା ପରେ ତାପରେ ଚୁଲିଟି ସିମ୍ ରଖି ସେଥିରେ ଏହି ଚିକେନ୍ ପିସ୍ ଗୁଡ଼ିକ ମୁଁ ଅଳ୍ପ ଅଳ୍ପ କି ଫ୍ରାଏ କରିଦେଉଛି। ଏହାର କଲର୍ଟି ଏମିତି ହ୍ୱାଇଟ୍ କଲର୍ ରହିବ ଆଉ ଟିକେ ଅଳ୍ପ ଟିକେ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦିଶିବ। ଆଉ ଯେହେତୁ ଏଇଟା ହେଉଛି କ୍ରିମି ଚିକେନ୍ ଗ୍ରେଭିରେ ଆମେ କରିବା, ତ ଏଥିରେ ସେଥିପାଇଁକି ଏହାର କଲର୍ ପୁରା ହ୍ୱାଇଟ୍ କଲର୍ର ହିଁ ରହିବ। ତ ଏମିତି ଗୋଟେ ପଟ ଯେତେବେଳେ ଫ୍ରାଏ ହେଇଯିବ, ତାପରେ ଅନ୍ୟ ପଟଟି ଫ୍ରାଏ କରିଦେବା, ଯେତେବେଳେ ପର୍ଯ୍ୟନ୍ତ କି ଚିକେନ୍ ପିସେସ୍ ଆମର କୁକ୍ ନ ହେଇଯାଇଛି। ତାପରେ ଦେଖନ୍ତୁ ଏହାର କଲର୍ଟି କେମିତି ହେଇଗଲା। ଚିକେନ୍ ପିସେସ୍ ଅଲମୋଷ୍ଟ କୁକ୍ ହେଇଗଲାଣି, କଲର୍ ବି ତା'ର ଆସିଗଲାଣି। ଏବେ ଏହାକୁ କାଢ଼ିକି ଆମେ ଗୋଟେ ଜାଗାରେ ରଖିଦେବା। ଏବେ ହେଉଛି ଏହାର ଗ୍ରେଭି ତିଆରି କରିବା। ଗ୍ରେଭି କରିବା ପାଇଁକି ପୁଣି ସେମିତି ବଟର୍ ନେବା, ସେଥିରେ 2ଟି ପିଆଜକୁ ଚୁନ ଚୁନକି କାଟିକି ଏମିତି ଫ୍ରାଏ କରିବା। ତାପରେ ଫ୍ରାଏ କରିସାରିଲା ପରେ ଅଦା ବଟା, ରସୁଣ ବଟା ଆଉ ଗୋଟେ ଗୋଟେ ଚାମଚ ରଖିଥିବା ଏଥିରେ ଦେଇଦେବା। ଦେଇ ସାରିଲା ପରେ 2ଟି ବଡ଼ ବଡ଼ ଟମାଟର ପ୍ୟୁରି କରିକି ସେହି ଟମାଟୋ ପ୍ୟୁରିକୁ ଏଥିରେ ଦେଇ ଏହାକୁ ଭଲକି ମୁଁ ଘାଣ୍ଟି ଦେଉଛି, ତ ଯେତେବେଳେ ପର୍ଯ୍ୟନ୍ତ ମସଲା ଗୁଡ଼ିକ ଫ୍ରାଏ ନ ହେଇଯାଇଛି। ତାପରେ ମୁଁ ଏଥିରେ ଦେବି ଅଳ୍ପ ଟିକେ ଲୁଣ। ଲୁଣ ଦେଲେ କ'ଣ ହେଇଥାଏ ନା ମସଲାଟି ପାଣିଚିଆ ଲାଗିନଥାଏ। ତ ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ଟିକେ ସମୟ ରଖି ତାପରେ ପକାଇଦେବା ଆମେ ଫୁଲ୍ କ୍ରିମ୍। ଫୁଲ୍ କ୍ରିମ୍ ମଧ୍ୟ ଏଠି ମୁଁ ନେଇଛି 1 କପ୍। ତ 1 କପ୍ ଦହି ନେଲି, 1 କପ୍ ଏଠି ନେଇଛି ଫୁଲ୍ କ୍ରିମ୍। ଏମିତି ଏହି ଗ୍ରେଭିଟି ପ୍ରସ୍ତୁତ ହେବ। ତ ପ୍ରସ୍ତୁତ ହେଇସାରିଲା ପରେ ଦେଖନ୍ତୁ ଏଇଟା ପୁରା ହ୍ୱାଇଟ୍ ଗ୍ରେଭି। ଏହା ପ୍ରସ୍ତୁତ ହେଇସାରିଲା ପରେ ଚିକେନ୍ ଯାହା ଆମେ ସେପଟେ ଫ୍ରାଏ କରିକି ରଖିଛେ, ସେଇ ଚିକେନ୍କୁ ଏଥିରେ ଆଡ଼୍ କରିଦେବା ଆଉ ଗରମ ମସଲା ସହିତ ଏହାକୁ ସର୍ଭ କରିଦେବା। ତ ଗରମ ମସଲା ଟିକେ ଏହା ଉପରେ ଦେବା, ଗୋଲମରିଚ ଗୁଣ୍ଡ ଆଉ ଜିରା ଗୁଣ୍ଡ। ରହିଲି, ନମସ୍କାର।